ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ବଲାଙ୍ଗୀର ଶାଖା ତରଫରୁ ସାମ୍ବାଦିକ ସମ୍ମିଳନୀ ସଂଘର ଅଗ୍ରଗତି ନିମନ୍ତେ 15ରେ ସଂଘୀୟ ନିର୍ବାଚନ ହୋଇସାରିଛି। ଏଥିରେ ନୂତନ କର୍ମଚାରୀ ସଂଘ ଜିତ ହାସଲ କରିବା ସହିତ ସଂଘର ଗୁରୁ ଦାୟିତ୍ୱ ନିଜ ଉପରକୁ ନେଇଛନ୍ତି। ତେବେ କୌଣସି କାରଣରୁ ସଂଘର ପୁରୁଣା ସଦସ୍ୟମାନେ ପୁରାତନ ଦସ୍ତାବେଜକୁ ନବନିର୍ବାଚିତ ସଂଘକୁ ପ୍ରଦାନ ନ କରିବାରୁ ନବନିର୍ବାଚିତ ସଂଘ ଦୈନନ୍ଦିନ କାର୍ଯ୍ୟ ପାଇଁ ଅସୁବିଧା ଭୋଗ କରୁଛନ୍ତି। ଅନ୍ୟପଟେ ସଂଘର ଅନେକ ସଦସ୍ୟା କରୋନା ମହାମାରୀ ଭଳି ଦାୟିତ୍ୱ ନେଇଥିବା ବେଳେ ସେମାନଙ୍କ ପାଇଁ ସଂଘକୁ ଆଗତୁରିଆ ସତର୍କ ରହିବାକୁ ପଡ଼ୁଛି। ଏଭଳି ସମୟରେ ପୁରାତନ ସଂଘ ନିର୍ବାଚନ ହାରିଲା ପରେ ମଧ୍ୟ କେଉଁ ଉଦ୍ଦେଶ୍ୟରେ ସଂଘର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦସ୍ତାବେଜ ନବନିର୍ବାଚିତ ସଂଘକୁ ପ୍ରଦାନ କରୁନାହାନ୍ତି ତାହା ବୁଝାପଡ଼ୁନାହିଁ, ଯଦ୍ୱାରା ସଂଘ ବାରମ୍ବାର ହଇରାଣ ହରକତ ହେଉଛି। ଯଥାଶୀଘ୍ର ଏହି ଦସ୍ତାବେଜଗୁଡ଼ିକୁ ନବନିର୍ବାଚିତ ସଂଘକୁ ହସ୍ତାନ୍ତର ନ କଲେ ସଂଘ ବାଧ୍ୟ ହୋଇ ଆଇନର ଆଶ୍ରୟ ନେବ ବୋଲି ନବନିର୍ବାଚିତ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ବଲାଙ୍ଗୀର ଶାଖା ତରଫରୁ ସ୍ଥାନୀୟ ଭୀମଭୋଇ ମେଡିକାଲ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଚେତାଇ ଦିଆଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ସଂଘର ଉପଦେଷ୍ଟା ବ୍ରଜକିଶୋର ପଣ୍ଡା, ସଭାପତି ଅଞ୍ଜଳି ସାହୁ, ଉପସଭାପତି ରୀତାରାଣୀ ବେହେରା ଓ କୋଷାଧ୍ୟକ୍ଷ କୌଶଲ୍ୟା ନାୟକ ମଞ୍ଚାସୀନ ଥିବାବେଳେ ସଂଘର ଶତାଧିକ ସଦସ୍ୟ ଉପସ୍ଥିତ ଥିଲେ। ମୋ ନାଁ ହେଲା ସବିତା ସେଠ, ବଲାଙ୍ଗୀର ନର୍ସିଂ ଏସୋସିଏସନର ସେକ୍ରେଟେରୀ ଅଛି। ଆଜି ପ୍ରେସ୍ ମିଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ନର୍ସିଂ ଏସୋସିଏସନର ବାୟ ଲ ଅନୁସାରେ ପ୍ରତ୍ୟେକ 2 ବର୍ଷରେ ଥରେ ଷ୍ଟେଟ୍ ଇଲେକ୍ସନ୍ ହୁଏ। ଆମର ଲାଷ୍ଟ ହୋଇଥିଲା 2017 ମସିହାରେ, 2019ରେ ସେ କାର୍ଯ୍ୟକାଳ ସରିଗଲା। ତାପରେ ଯେଉଁ ପ୍ରିଭିୟସ୍ ଫର୍ମର ମାନେ ଥିଲେ ସେମାନଙ୍କୁ ଆମେ ଅଲ୍ ଓଡ଼ିଶା ସମସ୍ତେ ରିକ୍ୱେଷ୍ଟ କରିଥିଲୁ 2019ରେ, ଯେହେତୁ ଆମର ଇଲେକ୍ସନ୍ ସରି କାର୍ଯ୍ୟକାଳ ସରିଗଲାଣି ଆଉ ଆପଣମାନେ ଆଉ ଥରେ ଇଲେକ୍ସନ୍ କରନ୍ତୁ। ତାପରେ ସେମାନେ କହିଲେ କୋଭିଡ଼ ଗାଇଡ଼ଲାଇନ୍ ଅଛି ଆଉ ଏନେ ଇଲେକ୍ସନ୍ କରିହେବ ନାହିଁ। ତାପରେ ଆମେ କହିଲୁ କୋଭିଡ଼ ଗାଇଡ଼ଲାଇନ୍ ଯେ ଜୁମ୍ ସାହାଯ୍ୟରେ କି ଭର୍ଚୁଆଲ୍ ମୁଡ଼ରେ ତ ବି କରିହେବ, ଆପଣ କରନ୍ତୁ। ତାପରେ ସେମାନେ ଯେହେତୁ କିଛି କରିଲେ ନାହିଁ, ତାପରେ ଅଲ୍ ଓଡ଼ିଶା ଜୁମ୍ ମିଟିଂ ଗୋଟେ ହେଇଥିଲା ଆମର 25/7/2019ରେ, ଆଉ ସେଦିନ ଆମର ଜୁମ୍ ମିଟିଂରେ ପୁରୁଣା ଫର୍ମର ଯେଉଁ ଥିଲେ ତାଙ୍କୁ ମେମ୍ବର୍ସ ଗୁଡ଼ାକୁ ଡିଜଲ୍ କରାହେଲା, ପୁରୁଣା ସେକ୍ରେଟେରୀ ପ୍ରେସିଡେଣ୍ଟ ଡିଜଲ୍ କରାହେଲା। ତାପରେ ଆମେ ଗୋଟିଏ ନୂଆ ଏଣ୍ଟ୍ରିମ୍ କମିଟି ଗଠନ କରିଥିଲୁ, ଆଉ ସେ ଏଣ୍ଟ୍ରିମ୍ କମିଟି ଗଠନ କଲା ପରେ ହୋମ୍ ଡିପାର୍ଟମେଣ୍ଟରୁ ପରମିସନ୍ ଆଣିଥିଲେ, ସରକାର ବି ଆମକୁ ପରମିସନ୍ ଦେଇଥିଲେ, ସରକାରଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଉଛି। ଆଉ ସେ ପରମିସନ୍ ଦେଇଥିଲେ ଗତ 14/9/2021ରେ ଏବଂ 15/9/2021ରେ ଭର୍ଚୁଆଲ୍ ମୁଡ଼୍ରେ ଇଲେକ୍ସନ୍ କରିବା ପାଇଁ। ତାପରେ ଅଲ୍ ଓଡ଼ିଶା ବେସିସ୍ରେ ଆମର ଭର୍ଚୁଆଲ୍ ମୁଡ଼୍ରେ 14/9/2020ରେ ଇଲେକ୍ସନ୍ ହୋଇକି 15/9/2021ରେ କମ୍ପ୍ଲିଟ୍ ହୋଇଥିଲା। ଆଉ ଯେଉଁ ଇଲେକ୍ଟେଡ଼୍ ମେମ୍ବର ଗୁଡ଼ା ଥିଲେ ସେମାନେ ସିଲେକ୍ଟେଡ଼୍ ମେମ୍ବର ଗୁଡ଼ା ଇଲେକ୍ଟେଡ଼୍ ହେଲେ ସେମାନଙ୍କୁ ଆମ ଅଲ୍ ଓଡ଼ିଶା ଅଲ୍ ଡିଷ୍ଟ୍ରିକ୍ଟ ଅଲ୍ ଓଡ଼ିଶା ବେସିସ୍ରେ ସମସ୍ତେ ସମର୍ଥନ କରୁ। କିନ୍ତୁ ଆମର ଯେଉଁ ପୁରୁଣା ଫର୍ମର ଅଛନ୍ତି ମେମ୍ବର୍ସ ଗୁଡ଼ା ଥିଲେ ସେମାନେ ଏଇ ଭର୍ଚୁଆଲ୍ ଇଲେକ୍ସନ୍କୁ ସମର୍ଥନ କରୁନାହାନ୍ତି, ଆଉ ସେମାନେ କହୁଛନ୍ତି କି କୌଣସି କାଗଜପତ୍ର ବି ହସ୍ତାନ୍ତର ସେମାନଙ୍କୁ କରୁନାହାନ୍ତି। ତଦ୍ୱାରା ଆମର ମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆମର ନୂଆ ଇଲେକ୍ଟେଡ଼୍ ମେମ୍ବର ଯେଉଁମାନେ ହେଲେ ସେମାନଙ୍କୁ ଫୁଲ୍ ସମର୍ଥନ କରୁଛୁ, ଏବଂ ପୁରୁଣା ଫର୍ମର ମେମ୍ବର୍ସମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ ଯେ ଆମର ପୁରୁଣା ଯେତିକି କାଗଜପତ୍ର ବା ପ୍ୟାଡ଼୍ ଅଛି ସବୁଗୁଡ଼ା ସେ ନୂଆ ମେମ୍ବର୍ସମାନଙ୍କୁ ହସ୍ତାନ୍ତର କରିବା ସତ୍ତ୍ୱେ ଆମକୁ ସହଯୋଗ ପ୍ରଦାନ କରନ୍ତୁ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।